ବାଲୋଟ ଇଲାକାରେ ଅର୍ଗସ୍ ଆମେ ଦେଖାଇବୁ ବାତ୍ୟାର ନିଚ୍ଛକ ଛବି। ବାତ୍ୟାକୁ ନେଇ ଅତିରଞ୍ଜିତ ଖବର ପରିବେଷଣଠୁ ଆମେ ଦୂରରେ, ଆପଣଙ୍କ ପାଖରେ ସଠିକ୍ ବାତ୍ୟା ଖବର ପହଞ୍ଚାଉଛି ଅର୍ଗସ୍। ବାତ୍ୟା ପ୍ରଭାବିତ ଅଞ୍ଚଳରେ 24 ଘଣ୍ଟା ସଜାଗ ଆମ ପ୍ରତିନିଧି। ଆସୁଛି ବାତ୍ୟା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି ମଧ୍ୟରାତ୍ର ଓ 25 ତାରିଖ ସକାଳ ସୁଦ୍ଧା ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନ। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ଅର୍ଗସ୍ର ଅପିଲ। ଲୋକଙ୍କୁ ସଠିକ୍ ବାତ୍ୟା ଖବର ଦେବାକୁ ଅର୍ଗସ୍ ନ୍ୟୁଜ୍ର ବଡ଼ ପ୍ରସ୍ତୁତି। ଯେ ଧାମରାରୁ ଭିତରକନିକା ମଧ୍ୟରେ ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ପାଣିପାଗ ବିଭାଗ ଏ ଆକଳନ କରିପାରିନି ଯେ କେଉଁ ଜାଗାରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିବ ଦାନା, କିନ୍ତୁ ଆକଳନ ପାଣିପାଗ ବିଭାଗ ଏହା ଲଗାଉଛି ଯେ ନିହାତି ଭାବରେ ଧାମରାରୁ ଆରମ୍ଭ କରିକି ଭିତରକନିକା ପର୍ଯ୍ୟନ୍ତ ଏ ମଧ୍ୟଭାଗରେ ନିହାତି ଭାବରେ କେଉଁଠି ନା କେଉଁଠି ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ଦାନା, ଏବଂ ଯେଉଁଥିପାଇଁ କି ସମସ୍ତଙ୍କୁ ସଚେତନ ରହିବା ପାଇଁ କୁହାଯାଇଛି। ସାହସ ବାନ୍ଧି ମୁକାବିଲା କରିବା ପାଇଁ ସରକାର ଅନୁରୋଧ କରୁଛନ୍ତି, ଏବଂ ଏଥିପାଇଁ ଯାହା ବ୍ୟବସ୍ଥା ଦରକାର ସରକାର ବର୍ତ୍ତମାନ ସମୟରେ ସମସ୍ତ ବ୍ୟବସ୍ଥା ବା ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରଖିଛନ୍ତି, ଏବଂ କିଭଳି ଭାବରେ ଜିରୋ କାଜୁଆଲିଟିକୁ ଧ୍ୟାନ ଦିଆଯିବ ଏ ନେଇ ମଧ୍ୟ ସରକାର ବିଚାର କରୁଛନ୍ତି। ବାତ୍ୟା ମୁକାବିଲା ପାଇଁ ଉପକୂଳବର୍ତ୍ତୀ 14 ଜିଲ୍ଲାରେ ପ୍ରସ୍ତୁତ ପ୍ରଶାସନ। ବାତ୍ୟାରେ ପ୍ରଭାବିତ ହେବା ଆଶଙ୍କା ଥିବା ଜିଲ୍ଲାରେ ଏନ୍ଡିଆର୍ଏଫ୍ ସହ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଟିମ୍। ମହଜୁଦ ରଖାଯାଇଛି ଯଥେଷ୍ଟ ପରିମାଣର ରିଲିଫ୍ ସାମଗ୍ରୀ। ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଖାଦ୍ୟ ଓ ଚିକିତ୍ସା ସେବା ପାଇଁ ଜାରି ହୋଇଛି 1962 ନମ୍ବର। ଯାହା ଆକଳନ ରହିଛି ଆସନ୍ତାକାଲି ମଧ୍ୟରାତ୍ରି ଏବଂ 25 ତାରିଖ ସକାଳୁ ଯାହା ଏହା ସ୍ଥଳଭାଗ ଯେତେବେଳେ ଛୁଇଁବ, ନିଶ୍ଚିତ ଭାବରେ ଏହାର ପ୍ରଭାବ ଏହି ଅଞ୍ଚଳ ଗୁଡ଼ିକରେ ଅଧିକ ରହିବ। ବିଶେଷ କରି ତଳିଆ ଅଞ୍ଚଳ ପାଖାପାଖି ଏଠାରେ ସମୁଦ୍ରରୁ ଯେଉଁ ନଦୀଟି ଅଛି ମନ୍ତେଇ ନଦୀ, ତା କୂଳରେ ଅନେକ ତଳିଆ ଅଞ୍ଚଳ ଅଛି, ତଳିଆ ଗାଁ ରହିଛି। ସେ ଗାଁ ଗୁଡ଼ିକ ପାଇଁ ବିଶେଷ କରି ସତର୍କ ସୂଚନା ଜାରି କରାହେଇଛି ପ୍ରଶାସନ ପକ୍ଷରୁ, କିଭଳି ସେମାନେ ସୁରକ୍ଷିତ ଜାଗାକୁ ଯିବେ ଏବଂ ନିଜର ଜୀବନ ଏବଂ ଯେଉଁ ଧନ ସମ୍ପତ୍ତି ଅଛି ଏବଂ ପଶୁ ସମ୍ପଦ ଅଛି ତାକୁ କିଭଳି ଭାବେ ସୁରକ୍ଷିତ ଭାବରେ ରଖିବେ, ଏହା ହେଉଛି ତାଙ୍କର ପ୍ରାଥମିକତା। ହୁଅନ୍ତୁ ନାହିଁ ଭୟଭୀତ। ଅର୍ଗସ୍ ଆପଣଙ୍କୁ ବାତ୍ୟା ସମ୍ପର୍କିତ ସଠିକ୍ ନିର୍ଭୁଲ ଖବର ଦେଖାଉଛି। ବାତ୍ୟାରେ ପ୍ରଭାବିତ ହୋଇପାରେ ବାଲେଶ୍ୱର ଜିଲ୍ଲା ସମେତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହି ସବୁ ଜିଲ୍ଲାରେ ଲୋକଙ୍କ ପାଇଁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିବା ସହ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା ହୋଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ତଳୁଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଯେଉଁ ରହିଛି ରେଡ୍ ଆଲର୍ଟ ରହିଛି, ତ ଯେଉଁ ସାମଗ୍ରୀ ଗୁଡ଼ିକ ଅଛି ଖାଦ୍ୟ ସାମଗ୍ରୀ ତାହା ପୁରା ନିୟନ୍ତ୍ରଣରେ ଅଛି, ତେଣୁ କଳାବଜାର କୌଣସି ପ୍ରଶ୍ନ ହେଉନି, କାହିଁକିନା ମୋହନ ସରକାରଙ୍କ ପୁରା ଟିମ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି କେଉଁଭଳି ଭାବେ ଲୋକଙ୍କୁ ପୁରା ସୁରକ୍ଷିତ ଦିଆଯିବ। ତା ସହିତ ଯଦି ଆମେ କହିବୁ ଯେଉଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ରବି ନାୟକ, ସିଏ ମଧ୍ୟ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ଏବଂ ଯିଏକି ପୂର୍ବତନ ବାଲେଶ୍ୱର କଲେକ୍ଟର ଥିଲେ କେ ସୁଦର୍ଶନ ଚକ୍ରବର୍ତ୍ତୀ, ତାଙ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି କେଉଁଭଳି ଭାବେ ଜିରୋ କାଜୁଆଲିଟିକୁ ପୁରା ଫୋକସ୍ ରଖାଯାଇଛି, ଯେଉଁଭଳି ଭାବେ ଲୋକ ଆତଙ୍କିତ ନ ହୁଅନ୍ତୁ। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ପର୍ଯ୍ୟାପ୍ତ ମାତ୍ରାରେ ଶୁଖିଲା ଖାଦ୍ୟ, ଔଷଧ, ଗୋଖାଦ୍ୟ ଓ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ମତ୍ସ୍ୟଜୀବୀଙ୍କୁ ବାତ୍ୟା ନେଇ ସତର୍କ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ 14 ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ସରକାରୀ ଅଧିକାରୀମାନଙ୍କ ଛୁଟି ମଧ୍ୟ ବାତିଲ ହୋଇଛି। ପ୍ରଶାସନିକ ଅଧିକାରୀ ମାନେ ଆମେ ଯଦି କହିବା, ମତ୍ସ୍ୟ ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ତୁଆକୁ ତୁଆ ଆସିକି ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରୁଛନ୍ତି ଆଉ ମଧ୍ୟ ଟେକ୍ନିକ ଖବର ନଜର ରଖିଛନ୍ତି ଯେ କିଭଳି ଭାବେ ଯେଉଁମାନେ ଚିଲିକାର ରହିଯାଇଛନ୍ତି କି ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଯେଉଁ ଜିଲ୍ଲାରେ ବାତ୍ୟା ପ୍ରଭାବ ରହିବ ସେଠାରେ ଲୋକଙ୍କ ରହିବା ଖାଇବା ବ୍ୟବସ୍ଥା ପାଇଁ ବ୍ଲକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ୟାଙ୍କର ମାଧ୍ୟମରେ ତଳୁଆ ପାଣି ଘେରରେ ଥିବା ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। ପଞ୍ଚାୟତ ଓ ଆଜି ବିଭାଗ ରାସ୍ତା ମଧ୍ୟ ଚିହ୍ନଟ ହୋଇଛି। କୌଣସି ସ୍ଥାନରେ ଘାଇ ସୃଷ୍ଟି ହେଲେ ତୁରନ୍ତ ବାଲି ବସ୍ତା ଦ୍ୱାରା ଘାଇ ମରାମତି କରାଯିବ। ବିଶେଷ କରିକି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଏବଂ ସୋରଡ଼ାର ବଡ଼ଗଡ଼ ଅଞ୍ଚଳ, ଅନ୍ୟପଟେ ପାତ୍ରପୁର ବ୍ଲକର ତୁମ୍ବା, ବୁରାତାଲ, ଆଙ୍କୁଲି, ଏ 3 ପଞ୍ଚାୟତ ଯେହେତୁ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ଏବଂ ସେହି ଅଞ୍ଚଳର ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ ସରିଛି ଏବଂ ହସ୍ପିଟାଲକୁ ସ୍ଥାନାନ୍ତରଣ ସରିଛି ଏବଂ ସେଇଠାରେ ସ୍ୱାସ୍ଥ୍ୟକର୍ମୀ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେବେ ଏବଂ ସେମାନେ 3 ଦିନ ଧରିକି ପୁରା ହସ୍ପିଟାଲରେ ରହିବେ। ଏବଂ ବିଶେଷ କରିକି ପାତ୍ରପୁର ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ ପାହାଡ଼ିଆ ଅଞ୍ଚଳକୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ସେ ପାହାଡ଼ ଆରପାରିରେ ଯେଉଁଭଳି ଭାବରେ ଯେଉଁ ଆଦିବାସୀ ଅଞ୍ଚଳ ରହିଛି
ସେଇଠାରୁ ମଧ୍ୟ ସେମାନେ ସେ ପାହାଡ଼ର ଆରପାରିରୁ ସେମାନଙ୍କୁ କେମିତି ଇଭାକୁଏଟ୍ କରାଯିବ ତାକୁ ନେଇକି ବର୍ତ୍ତମାନ ସମୟରେ ବ୍ୟବସ୍ଥୀକରଣ ହେଉଛି। ହୁଅନ୍ତୁ ନାହିଁ ଭୟଭୀତ, ବାତ୍ୟା ସମ୍ପର୍କିତ ଖବର ନିର୍ଭୁଲ ଏବଂ ସଠିକ୍ ଭାବରେ ଦେଖାଉଛି ଅର୍ଗସ। ବାତ୍ୟା ପ୍ରଭାବିତଙ୍କୁ ସେବା ଯୋଗାଇବା ପାଇଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଥିବା ବେଳେ ପୁରୀ, ଧାମରା, ପାରାଦ୍ୱୀପ ବନ୍ଦରରେ ଜାରି ହୋଇଛି ବିପଦ ସଙ୍କେତ। ବାତ୍ୟା ପ୍ରଭାବିତ ହେବା ଆଶଙ୍କା ଥିବା ସବୁ ସ୍ଥାନରୁ ସଠିକ୍ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଲୋକଙ୍କ ସହ ଗ୍ରାଉଣ୍ଡ ଜିରୋରେ ଅଛି ଅର୍ଗସ ଟିମ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।